8 ବର୍ଷ ପରେ ଫେରିଲା ହଜିଲା ପୁଅ, ଗାଁରେ ଖୁସିର ଲହରୀ। ଲାଠୁର ଥାନା ଅନ୍ତର୍ଗତ ଟଙ୍କପାଣି ଗାଁର ସୁନ୍ଦର ନିଆଲଙ୍କ ସାନ ପୁଅ ଜିତେନ୍ଦ୍ର ନିଆଲ ବିଗତ 2014 ମସିହାରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଦୀର୍ଘ 8 ବର୍ଷ ପରେ ନିଖୋଜ ହୋଇଥିବା ପୁଅକୁ ପାଇଥିବାରୁ ପରିବାର ଲୋକ ଖୁସି ବ୍ୟକ୍ତ କରିଛନ୍ତି। ଜଣେ ସମାଜସେବୀ ହଜିଲା ପୁଅକୁ ଧରି ଗାଁରେ ପହଞ୍ଚିଲା ପରେ ସେହି ଦୁଇ ଜଣଙ୍କୁ ଫୁଲମାଳ ପିନ୍ଧାଇ ଗାଁ ଦାଣ୍ଡରେ ସ୍ୱାଗତ କରିଥିଲେ। ହଜିଲା ପୁଅର ବାପାଙ୍କ କହିବା ଅନୁଯାୟୀ 2014 ମସିହାରେ ଜିତେନ୍ଦ୍ର ଗାଁ ଟଙ୍କପାଣିରେ ଲାଠୋର ବଜାରକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୁଅକୁ ପାଇନଥିଲେ। ହେଲେ ତାଙ୍କ ପାଇଁ ଦେବଦୂତ ସାଜିଥିଲେ ଭୁବନେଶ୍ୱରର ସମାଜସେବୀ ସୁନୀଲ ଦାସ। ପୁନେ ସହରରେ ଥିବା ଏକ ବସ୍ଷ୍ଟାଣ୍ଡରେ ବୁଲୁଥିବା ବେଳେ ଜାଣିବାକୁ ପାଇଥିଲେ ଯେ ସେ ଯୁବକ ଓଡ଼ିଶାର। ସେଠୁ ତାଙ୍କୁ ଆଣି ମେ ମାସ 2022ରେ ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ ଚିକିତ୍ସା କରି ଶେଷରେ ହଜିଯାଇଥିବା ଜିତେନ୍ଦ୍ରଙ୍କୁ ଗାଡ଼ିରେ ନେଇ ସିଧା ଗାଁରେ ପହଞ୍ଚିଥିଲେ। ପୁଅକୁ ଫେରି ପାଇବାରୁ ଟଙ୍କପାଣି ଗାଁରେ ଖୁସିର ଲହର ଦେଖାଦେଇଛି। ବହୁତ ଭଲ ଲାଗୁଛେ ବାବୁ। ଆଜକେ 8-9 ବର୍ଷ ହେଲା ହଜି ଯାଇଥିଲା। ଆମର ପରିବାର ସମସ୍ତେ ବହୁତ ଦୁଃଖିତରେ ଥିଲୁ, ବହୁତ ନୁରା ପୂଜା କରିଥିଲୁ, ତାହାକେ ନାଇଁ ପାଇଥାଏ। ଆଜି ଆମର ବାବୁ ଘରକେ ଆସିଲା ପରେ ଆମର ପରିବାର ସମସ୍ତେ ବହୁତ ଉତ୍ସାହିତ ଅଛୁ, ଖୁସିରେ ଅଛୁ। ଆରୁ ଯେନ୍ ଡକ୍ଟର ମାନେ ତାହାକେ ଖାଇଲେ, ତା ସେବା ଶାସନ କଲେ, ତାହାକେ ଭଲ କରିକିରି ଆମର ଘରକେ ଆଣି ଦେଇଛନ୍, ତାହାକୁ ଆମେ ବହୁତ ଧନ୍ୟବାଦ। ତାଙ୍କର ସବୁଦିନ ଲାଗି ଆମେ ଋଣୀ ହେଇକି ରହିଲୁ। ସେ ମୁଇଁ ତ ବହୁତ ଦୁଃଖରେ ଥିଲି। ମୋର ପୁଅ ମିସିଂ ଥିଲା 19-8-2014 ମିସିଂ ଥିଲା। ସେ ଯାହା ହଉ, ସେ ଡକ୍ଟର ଆଜ୍ଞା ଆମର ଡକ୍ଟର ସୁନୀଲ, ସେ ଆଣିକରି ମାନେ ସେମାନେ ରାସ୍ତାଘାଟରେ ପାଇକରି ତାକୁ ଟ୍ରିଟମେଣ୍ଟ କଲେ, ମେଣ୍ଟାଲ ଆଉ ମେଡ଼ିସିନ ପତ୍ର ଦେଇଛନ୍, ଆଉ ମେଡ଼ିସିନ ପତ୍ର କଣ୍ଟିନ୍ୟୁ ଲାଗି କହୁଛନ୍। ସେ ଯିଏ ଆଣିକରି ଘରେ ପହଞ୍ଚିଥିଲା ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛେ। ମୁଁ ତଥା ମୋର ପରିବାର ଆଉ ଗାଁର ଲୋକ ସମସ୍ତେ ଆମେ ଧନ୍ୟବାଦ ଦେଉଛୁ ସେ ଆଜ୍ଞାଙ୍କୁ, ଆମର ଦାସ ଆଜ୍ଞା, ସେ ଡକ୍ଟର ଦାସ।